ମୃତ ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ତିନି ଦିନ ହେବ ମାରାଥନ୍ ଜେରା ଚାଲିଛି। ଆଜି ଜେରାର ତୃତୀୟ ଦିନରେ ହାଜର ହୋଇଛନ୍ତି ସୌମ୍ୟଙ୍କୁ ସେଦିନ ଚିକିତ୍ସା କରିଥିବା ତିନି ଜଣ ଡାକ୍ତର। ପାର୍ଲଖାମୁଣ୍ଡି ସିଡିଏମ୍ଓ ଅଫିସରେ ସେମାନଙ୍କୁ ପଚରାଉଚରା କରୁଛନ୍ତି ତଦନ୍ତକାରୀ ଟିମ୍। କ'ଣ ପାଇଁ ସୌମ୍ୟଙ୍କୁ ଜମାନବନ୍ଦୀ ଦିନିଆ ଯାଇଥିଲା, ଏଥିପାଇଁ କିଏ ଦେଇଥିଲେ ନିର୍ଦ୍ଦେଶ, ଆମ୍ବୁଲାନ୍ସ କେତେବେଳେ ହସ୍ପିଟାଲରୁ ବାହାରିଥିଲା, ଏଭଳି ଅନେକ ପ୍ରଶ୍ନ ତିନି ଜଣ ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ପଚାରିଥିବା ସୂଚନା ମିଳିଛି। ସେମାନଙ୍କ ପକ୍ଷରୁ ମିଶିଥିବା ତଥ୍ୟ ଅନୁସାରେ ଆଗକୁ ହସ୍ପିଟାଲରେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ଜେରାର ସାମ୍ନା କରିପାରନ୍ତି। ପାଞ୍ଚ ଦିନ ହେବ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁର ଖୋଳତାଳ ଆରମ୍ଭ କରିଛି। ଏହାରି ଭିତରେ ରୁଷିଆ ସୌମ୍ୟଙ୍କର ଦୁଇଜଣ ସହଯୋଗୀ, ଏସିଏଫ୍ ଦୁଇଜଣ ଫରେଷ୍ଟ ଗାର୍ଡ ମାଳି, ଜଗୁଆଳି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଜେରା କରି ସାରିଲାଣି। ଗତ ଦୁଇ ଦିନରେ ସେମାନଙ୍କୁ ଘଣ୍ଟା ଘଣ୍ଟା ଜେରା କରି ରହସ୍ୟକ୍ଷ ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ ଟିମ୍। ପାର୍ଲଖାମୁଣ୍ଡିରେ ତଦନ୍ତ ସରିବା ପରେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ। କ୍ରାଇମବ୍ରାଞ୍ଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ବା ସିଡିଏମ୍ଓ ପ୍ରମୋଦ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ବେହେରା, ଅଭିଳାଷ ପଣ୍ଡାଙ୍କୁ ଅନେକ କଥା ପଚାରିଛି। ସେମାନେ ସୌମ୍ୟ ପୋଡ଼ି ହୋଇଯାଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଏମାନେ ଚିକିତ୍ସା କରିଥିଲେ। ସେଦିନ ମାଜିଷ୍ଟ୍ରେଟ୍ ଭାବରେ ତହସିଲଦାରଙ୍କ ଉପସ୍ଥିତିରେ ହସ୍ପିଟାଲରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ନିଆଯାଇଥିଲା। ତେବେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ତିନି ଜଣ ଡାକ୍ତରଙ୍କୁ ସେଦିନ ଚିକିତ୍ସା ବାବଦରେ ପଚରାଉଚରା କରିଥିବା ସୂଚନା ମିଳିଛି। ଏଥିସହ ସେଦିନ ହସ୍ପିଟାଲରେ କେଉଁମାନେ ଉପସ୍ଥିତ ଥିଲେ, ସେମାନେ କେତେବେଳେ ଯାଇ ସେଠାରେ ଥିଲେ, କ'ଣ କରୁଥିଲେ, ସମସ୍ତେ ଗୁରୁତର ସୌମ୍ୟଙ୍କୁ ଗଜପତିକୁ କଟକ ନେବା ପାଇଁ କିଏ କହିଥିଲା, ତ ଏମିତି ବହୁତ ପ୍ରଶ୍ନମାଣରେ ବର୍ତ୍ତମାନ ଡାକ୍ତରମାନେ ଘାଇଲା ହୋଇଛନ୍ତି। ବହୁତ କିଛି ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ମିଳିଛି, ଯାହା କହିପାରିବା ଆଗକୁ କ୍ରାଇମବ୍ରାଞ୍ଚରେ ବହୁତ ସହାୟକ ହେବ, କାରଣ ଡାକ୍ତରଙ୍କଠାରୁ ବହୁତ କିଛି ତଥ୍ୟ ବାହାର କରିଛି କ୍ରାଇମବ୍ରାଞ୍ଚ। ନିଶ୍ଚିତ ଭାବରେ ଯାହା ଚାଞ୍ଚଲ୍ୟକର ତଥ୍ୟ ଯେଉଁ ମିଳିଛି ବର୍ତ୍ତମାନ ଆମେ କହିପାରିବା ବହୁତ କିଛି ସହାୟକ ହେବ ଆଗକୁ। ବର୍ତ୍ତମାନ ସୁଦ୍ଧା ବହୁତ କିଛି ନୂଆ ନୂଆ କ୍ଷୟ ବାହାରିଛି ଯାହା ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଲିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଡାକ୍ତରମାନେ ଏଥିରେ କେତେ ଦୂର ସମ୍ପୃକ୍ତ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।